କସର ମୂଲ୍ୟ ଯେତେ ଥିଲେ ମଧ୍ୟ ଆମେ ଆଙ୍ଗୁଠି ବ୍ୟବହାର କରି ଫୁଟ୍ କହିପାରିବା। ଯିଏ ଆମକୁ ପଚାରିଲେ ଆମେ ତାକୁ କହିପାରିବା। କିପରି ଦେବା ଏଇ ଆଙ୍ଗୁଠି ଆମେ ଏଇଠି ଲେଖିବା 0 ଡିଗ୍ରୀ, ଏଇଠି ଲେଖିବା 90 ଡିଗ୍ରୀ, ଏଇଠି ଲେଖିବା 45 ଡିଗ୍ରୀ, ଏଇଠି ଲେଖିବା 60 ଡିଗ୍ରୀ, ଏଇଠି ଲେଖିବା କେତେ ଡିଗ୍ରୀ 90 ଡିଗ୍ରୀ। ଏଇଟା କ୍ଲିୟର ହେଇସାରିଲା ପରେ ଆମେ କ'ଣ କରିବା, ଏହାର ସୂତ୍ର ହେଉଛି ଗୋଟିଏ ଆଙ୍ଗୁଠି ଧର ଆମେ 0 ଡିଗ୍ରୀ ହେଲେ 0 ଡିଗ୍ରୀ ପରେ କେତେଟା ଆଙ୍ଗୁଠି ଅଛି, 4ଟା ଆଙ୍ଗୁଠି ଅଛି, ତାର ରୁଟ୍ ଓଭର୍ ମାନେ 4ଟା ଆଙ୍ଗୁଠି ରୁଟ୍ ଓଭର୍ /2 = 1। ତାପରେ ଆମେ କ'ଣ ଧରିଲେ 30 ଡିଗ୍ରୀର କେତେଟା ଆଙ୍ଗୁଠି ଅଛି, 3ଟା ଆଙ୍ଗୁଠି ଅଛି, 3ର ରୁଟ୍ ଓଭର୍ /2। ତାପରେ ଆମର 45 ଡିଗ୍ରୀର କେତେଟା 2ଟା ଆଙ୍ଗୁଠି ଅଛି, √2/2। ତାପରେ ଆମର 60 ଡିଗ୍ରୀ କେତେରୁ ଅଛି, ଗୋଟେ ଆଙ୍ଗୁଠି, 1√2/2 = 1/2। ଏପରି ଭାବେ ଆମେ କସ ସବୁ ମୂଲ୍ୟ କରିପାରିବା। ଧନ୍ୟବାଦ।